श्री 50 अध्याय बड़ विप्र ओ छोट विप्र संवाद। चैतन्य उवाच पुनि कहई चैतन शुणः सुमन राजन मिथ्या अटई धन जन सत्य केवल अटे नाम दुर्लभ अटे नर देह भक्ति रे तुटे माया मोह संसारे हरि नाम सार भजिले दुस्तरु निस्तार तेणु विश्वास अटे मूल जहि प्रापत आदि मूल परमानंद पीतवास भक्त हृदय कर वास से प्रभु सुरंग पयरे भगत बांधे भक्ति डोरे भक्त वत्सल नर हरि भगत हिते देह धरी अशेष प्रभुर महिमा के कही पारे गुण सीमा विद्यानगर नाम ग्रामे एति जे दुईति तमे छोट जे बड़ विप्र बोली कहती जने भावे बोली बेनिये अति शांत धीर कृष्ण भगत सदाचार एकई आत्मा बेनी जन क्षणे नुहंती भिन्न भिन्न छोट विप्रर नाही केही आवर दरिद्र अटई लगाई शरीर जीवित साधई पर सेवा व्रत बड़ विप्र जे सुकुलीन बहु कुटुंब धनवान अनेक दान पुण्य करे दुखीर दुख सदा हरे दुहे विचार दिने कले तीर्थ भ्रमणे बाहारिले हईन आनंदित मन भ्रमिले नाना तीर्थ मान छाईर प्राय अनुसरी छोट विप्र जे सेवा करी ताहार भक्ति सेवा पाई बड़ विप्र जे हेला मोही एमते भ्रमिबे निजने प्रवेश हेले वृंदावने जहि श्रीकृष्ण बनमाळी करि नथिले नाना केଳି से क्षेत्र रज देहे बोली आनंदे हेले कोला कोली करि श्री गोपाल दर्शन पवित्र कले नेत्र मन भक्ति रे हई गद गद सेविले प्रभु पद्म पाद भक्षिण प्रसाद आबर पवित्र कले कळे बर एमंत तही किछि दिन रहिले विप्र बेनी जन बड़ विप्र जे तु समने छोट विप्र को एक दिने कहई आहे विप्र वर तुम्भे अशेष गुणाधार जाग्रत रही रात्र दिन सेबुछ देई प्राण मन रखिछ ऋणी करी मते ए ऋणु तरिबी केमते ए ऋण जेबे न सुझिबी कृतघ्न सिना होई जीवी एथिकी मोर एहि मन करिबी कन्या रत्न दान रूपवती से गुणवती साक्षाते लक्ष्मी सरस्वती से सेबु तुम्भर चरण तेबे सुझिब मोर ऋण एकथा छोट विप्र शुणी रहिला होई दंडे तुनी धीरे कहिला ए वचन तुम्भे कुलीन धनवान दरिद्र विप्र मु अटई मोर तो पुण केही नाही मते की कन्या विभा देव काहिकी कह असंभव कहई बड़ विप्र पुण कुळे मनाही प्रयोजन धन सहिते कन्या देवी धर्म ही रक्षा मु करिबी तहु से छोट विप्र बोले परते जीवी सत्य कले एहि गोपाल साक्षातरे शुणिन बड़ विप्र धीरे बोले मो सत्य तीनि बार साक्षीए गोपाल ठाकुर एमते सत्य दुहे कले सुभेण घर को फेरिले गत हईला दिन चारि कनिष्ठ विप्र जे पचारि कन्या देवाकू कल पण किंपा ता मन को न आण
ବଡ଼ ବିପ୍ର ଯେ ହସି ମନ୍ଦ, ବଲଇ ନାହିଁ ମୋର ଛନ୍ଦ। ପୁତ୍ର ଭାରିଜା ବନ୍ଧୁ ଜନ, ଡାକି କହିବି ମୋର ପଣ। ବାଦ କରିବେ ସେ ଜାଣଇ, ତହିଁକି ଡର ମୋର ନାହିଁ। ଯାଅ ନିଶ୍ଚିନ୍ତେ ଘରେ ଥାଅ, ବିବାହ ଦେବି ନିଶ୍ଚେ ଝିଅ। ଦିବସ ଶେଷେ ରବି ଅସ୍ତ, ସନ୍ଧ୍ୟା ହଇଲା ଉପଗତ। ଶୁଭିଲା ଦେଉଳେ କାହାଳି, ଶଙ୍ଖ ମର୍ଦ୍ଦଳ କରତାଳି। ଘଣ୍ଟ ଭକତ ଗୀତ ନାଦ, ପବିତ୍ର ହେଲା କର୍ଣ୍ଣ ହୃଦ। ଏ ଅନ୍ତେ ଏକେ ଏକେ ଆସି, ବଡ଼ ବିପ୍ରର ପାଶେ ବସି। ପୁତ୍ର ଭାରିଜା ସକୁଟୁମ୍ବ, ଶୁଣନ୍ତି ଭ୍ରମଣ ପ୍ରସ୍ତାବ। କହଇ ବିପ୍ର ମନ ତୁଷେ, ଏହି ପ୍ରସଙ୍ଗ ଅବଶେଷେ। ଛୋଟ ବିପ୍ରର ସାଧୁପଣ, ସେବିତୁ ଶିବା ଆଦି ଗୁଣ। କହିଲା ଧନ୍ୟ ଧନ୍ୟ ବାଣୀ, ସକଳେ ଶୁଣି ମୁଖେ ଭଣି। ଏକାଳେ ବିପ୍ର ଭଲ ବୁଝି, କହିଲା ଜଣାଇ ମରଜି। ସତେ ମୁଁ ହୋଇଛି ବନ୍ଧନ, କରିବି ତାକୁ କନ୍ୟାଦାନ। ଶୁଣିବା ମାତ୍ରେ ଏହି କଥା, ସତେ କି କାଳ ସର୍ପ ମଥା। ପାଦେକେ ଅବା ଦେଲେ ବଳି, ତେମନ୍ତ ଆରମ୍ଭିଲେ କଳି। ସେଇଟା କୁଳଗୋତ୍ରହୀନ, ଆବର ଅତି ଅକିଞ୍ଚନ। ଆମ୍ଭେ କୁଳୀନ ବଂଶଧର, ଅପାତ୍ରେ ବନ୍ଧୁତ୍ୱ ବ୍ୟବହାର। କେବଲେ ନିଜ ଜାତି ଅଂଶେ, କେହି ନାହାନ୍ତି ତାର ବଂଶେ। ଲୋକରେ ନିନ୍ଦା ପ୍ରକାଶିବ, ଆପଣା କୁଳ ଧ୍ୱଂସ ଯିବ। ବିପ୍ର ବହିଲେ ତେବେ ମୁହିଁ, ସତ୍ୟ କେମନ୍ତେ ଲଙ୍ଘିବଇ। ନରକେ ହେବ ମୋର ବାସ, ନିସ୍ତାର ପଥ ଆଉ କିସ। ଭାରିଜା କହେ କାନ୍ଦି ତାକୁ, ଭସାଇ ଦେବି ମୋ ଝିଅକୁ। ପୁତ୍ର ପ୍ରକାଶୀ ଗୁରୁ ରୁଷ, ବଲଇ ଖାଇବି ମୁଁ ବିଷ। ମରିବ ଗଳେ ଛୁରୀ ମାରି, ତାହାକୁ ଦିଅ ନାହିଁ ବରି। ବିପ୍ର ଦେଖି ଏ ଉତ୍ପାତ, ହଇଲା ତାର ବୁଦ୍ଧି ହତ। ଏକାଳେ ଛୋଟ ବିପ୍ର ଆସି, ଘର ମଧ୍ୟକୁ ଗଲା ପଶି। ବଡ଼ ବିପ୍ରକୁ ପଚାରିଲା, ବିବାହ ଦିନ କେବେ ହେଲା। ତାହାକୁ ଦେଖି ବିପ୍ର ସୁତ, ଝିଙ୍କାସି କହିଲା ବହୁତ। ବଇଲା ଦେଖ ଦୁଷ୍ଟପଣ, ପିତାଙ୍କୁ ଭାଙ୍ଗ ଖୁଆଇଣ। ଧନ ବସନ ହରି ନେଲା, ପରାଣେ ମାରି ବସିଥିଲା। ଭୟରେ ସତ୍ୟ କଲେ ପିତା, ଦେବାକୁ ଆପଣା ଦୁହିତା। ଏ ସତ୍ୟ ନିକି ପରମାଣ, ଆତଙ୍କ କାଳ ବାକ୍ୟ ଜାଣ। ସାହସ ବଡ଼ ଏଇଟାର, ହେବ ଏ ମୋର ବଗ୍ନିବର। ଧାଇଁ ଆସିଛି କଥା ଶୁଣି, ଏହାର ମୁଣ୍ଡ ଦେବି ହାଣି। ଏଗୁଳ ଶୁଣି ପାଞ୍ଚ ସାତ, ହଇଲେ ଆସି ଉପଗତ। ସର୍ବେ ବଇଲେ ରହ ରହ, ବୁଝିବା ଫେଡ଼ିଣ ସନ୍ଦେହ। ପୁଛିଲେ ଛୋଟ ବିପ୍ର ସତ୍ୟ, କହ ଗୋ ସାକ୍ଷୀ ଏଥିକିତ। କହଇ ଛୋଟ ବିପ୍ର ଧୀରେ, ସାକ୍ଷୀ ମୋ ଅଛି ବ୍ରଜପୁରେ। ଶ୍ରୀ ବୃନ୍ଦାବନ ପୀଠନାଥ, ଗୋପାଳ ଜାଣଇ ସମସ୍ତ। ନିୟମ କରି କହ ସର୍ବେ, ଅନ୍ୟାୟ ନ କରିବ ଯେବେ। ତେବେ ପଞ୍ଚର ମତ ଘେନି, ଯିବି ସେ ଦେବତାଙ୍କୁ ଆଣି। ସକଳେ ଶୁଣି ପାଞ୍ଚି ମନେ, ପ୍ରତିମା ଆସିବ କେଶନେ। ଯେବେ ତା କନ୍ଧେ ମୁଣ୍ଡେ ବହି, ଆଣିବ ଗୋପାଳକୁ ଏହି। ସେ କି ମନୁଷ୍ୟ ପରି ଭାବ, କଥା କହିବ ଅସମ୍ଭବ। ଏମନ୍ତେ ମନେ ବିଚାରିଲେ, ଆଣ ବୋଲିଣ ଆଜ୍ଞା ଦେଲେ। ଭଲ ଲୋକଙ୍କ ଆଜ୍ଞା ପାଳି, ଛୋଟ ବିପ୍ର ଯେ ଗଲା ଚଳି। ପ୍ରବେଶ ହେଲା ବୃନ୍ଦାବନେ, ଗୋପାଳ ଦେବ ସନ୍ନିଧାନେ।
ପ୍ରତିମା ଜ୍ଞାନ ତାର ନାହିଁ, ଜାଣେ ସାକ୍ଷାତେ ଭାବଗ୍ରାହୀ। ସାକ୍ଷୀ ହୋଇଛି ବେନିଙ୍କର, ଅବଶ୍ୟ ଯିବ ଆମ୍ଭ ଘର। ଏତେ ଆଗ୍ରହ ବିଭା ଲାଗି, ନୁହଁଇ ଅଧମର ଭାଗି। ହଇଣ ବଡ଼ ବିପ୍ର ମୋର, ଏଥିକି ବଡ଼ ଭୟ ତାର। ସାଧୁର ହୃଦୟ ଏଭଳି, ଅନ୍ୟ ଦୁଃଖେ ସେ ଯାଏ ଢଳି। ଏତେ ଉତ୍କଣ୍ଠା ସେ କାରଣେ, ସାଧୁର ମନ ସାଧୁ ଜାଣେ। ବଡ଼ ବିପ୍ର ଯେ ଘରେ ଥିଲା, ଗୋପାଳେ ସ୍ତୁତି ଆରମ୍ଭିଲା। ଭୋ ପ୍ରଭୁ ମୁଁ ତୁମ୍ଭ କିଙ୍କର, ସଙ୍କଟୁ ମତେ ରକ୍ଷା କର। ବଞ୍ଚନ୍ତୁ ମୋର ପରିବାର, ସତ୍ୟୁଲୋଭ ଭଇ ମୁଁ ଉଦ୍ଧାର। ଦୟା ସାଗର ନର ହରି, ସକଳ ତୁମ୍ଭେ ପାପ ହରି। ତେଣେ ଗୋପାଳେ ପାଦେ ପଡ଼ି, ଛୋଟ ବିପ୍ର ଯେ କର ଯୋଡ଼ି। ବଇଲା ବିନୟ ବଚନ, ଭୋ ପ୍ରଭୁ ବିପଦ ଭଞ୍ଜନ। ସର୍ବସ୍ୱ ଅନ୍ତର୍ଯ୍ୟାମୀ ତୁହି, କିସ କହିବି ଅବା ମୁହିଁ। ତୁ ସାକ୍ଷୀ ଥାଇ ଦେବ ଦେବ, ବ୍ରାହ୍ମଣ ସତ୍ୟଭ୍ରଷ୍ଟ ହେବ। କାହାକୁ ହେବ ଅପଯଶ, ଝଟତି ଯିବା ପ୍ରଭୁ ଆସ। ଶୁଣିନ ବ୍ରାହ୍ମଣ କଟାଳ, ପ୍ରସନ୍ନେ ମଦନ ଗୋପାଳ। ସୁରଙ୍ଗ ଅଦରେ ପ୍ରକାଶ, କରିଣ ମନ୍ଦ ମନ୍ଦ ହାସ। ବଇଲେ ବଚନ ଗଭୀରେ, କି କଥା କହ ବିପ୍ର ମୋରେ। ଶିଳା ପ୍ରତିମା ହୋଇ ମୁହିଁ, କେମନ୍ତେ ପଥ ଚାଲିବଇ। ବିପ୍ର ବଇଲା ମାୟାଧର, ମଠାରେ କପଟ ନ କର। ପ୍ରତିମା ହୋଇ କି ପ୍ରକାର, ବଚନ ଭାଷେ ସୁଗଭୀର। ହରି ଭାସିଲେ ଶ୍ରୀ ଗୋପାଳ, ସାକ୍ଷୀ ହୋଇ ବୁଝିବା ଚାଲ। ଆହାରେ ହାଣ୍ଡିଏ ଅନ୍ନ, ଭୋଗ କରିବୁ ପ୍ରତିଦିନ। ଆମ୍ଭେ ତ ପଛେ ପଛେ ଯିବୁ, ତୁ ଫେରି ପଛେ ନ ଚାହିଁବୁ। ପଛେ ଚାହିଁବୁ ଯଦି ତୁହି, ଆମ୍ଭେ ରହିବୁ ନିଶ୍ଚେତହିଁ। ନୂପୁର ଶବଦ ଆମ୍ଭର, ଶ୍ରବଣେ ଜାଣିବୁ ଯିବାର। ବିପ୍ର ଏ ମନ୍ତ ବାଣୀ ଶୁଣି, ଉଠିଲା ହେଉ ପ୍ରଭୁ ଭଣି। ଚାଲିଲା ବେଗ ବେଗ ଆଗେ, ଗୋପାଳ ଚାଲେ ପଛ ଭାଗେ। ଏମନ୍ତ ପଥ ଗଲେ ବାହି, ଗ୍ରାମ ନିକଟେ ହେଲେ ଯାଇ। ନୂପୁରର ରନ୍ଧ୍ରେ ଗଳି ଗଳି, ଭରତି ହୋଇ ପଥ ଧୂଳି। ଶବଦ ନ କଲା ନୂପୁର, ବିପ୍ର ସନ୍ଦେହ ଗୁରୁତର। ପ୍ରଭୁ କି ଠକି ଗଲେ ମତେ, ଲେଉଟି ଚାହିଁଲେ ପଶ୍ଚାତେ। ହସିଣ ଗୋପାଳ ଯେ ତହିଁ, ନିଶ୍ଚଳ ହୋଇଗଲେ ରହି। ଗ୍ରାମକୁ ଛୋଟ ବିପ୍ର ଗଲା, ସକଳ ସନ୍ଦେଶ କହିଲା। ହଇଲେ ଲୋକ ଆଚମ୍ବିତ, ଧାଇଁଲେ ଦର୍ଶନେ ତୁରିତ। ତାହାଙ୍କ ଭିତରେ ମହତ, ଯେ ଯେତେ ଥିଲେ ଉପସ୍ଥିତ। ତାଙ୍କ ଆଗରେ ସାକ୍ଷୀ ମତେ, କହିଲେ ଗୋପାଳ ସାକ୍ଷାତେ। ଶୁଣ ସକଳ ସାଧୁ ନରେ, ସତ୍ୟ କରିଛି ପ୍ରକୃତରେ। ବଡ଼ ବିପ୍ର ଯେ ଶୁଦ୍ଧ ମନେ, ଛୋଟ ବିପ୍ରକୁ କନ୍ୟା ଦାନେ। ଏଥିରେ ସନ୍ଦେହ ନ କର, ବିପ୍ର ବିହିତେ କନ୍ୟା ବର। ଯେମନ୍ତେ ଅନ୍ତରାକ୍ଷ ବାଣୀ, ତେମନ୍ତ ଶୁଭିଲା କାହାଣୀ। ସକଳେ ଶୁଣିଲେ ଚକିତେ, ବଇଲେ ଧନ୍ୟ ଏ ବକତେ। ବଡ଼ ବିପ୍ରର କି ଆନନ୍ଦ, ମୁଖ କି ପୂର୍ଣ୍ଣିମାର ଚାନ୍ଦ। ବିବାହ ସମ୍ଭାର ଭିଆଇ, ଛୋଟ ବିପ୍ରକୁ କନ୍ୟା ଦେଇ। ମହା ଉତ୍ସବେ ହେଲା ଭୋଳ, ପୂଜିଲା ଠାକୁର ଗୋପାଳ। ବିଦ୍ୟାନଗର କାଞ୍ଚିପୁର, ରାଜା ପାଇ ଏ ସମାଚାର। ତୋଳାଇ ଦେଲା ଯେ ଦେଉଳ, ତହିଁରେ ରହିଲେ ଗୋପାଳ। ସାକ୍ଷୀ ଗୋପାଳ ନାମ ବହି, ପବିତ୍ର କଲେ କାଞ୍ଚି ଭୂଇଁ।
ହେମନ୍ତେ ଓଡ଼ିଶା ରାଜନ ପୁରୁଷୋତ୍ତମ ଦେବ ଜାଣ। ତା ସଙ୍ଗେ କାଞ୍ଚି ରାଜାଙ୍କର ବିବାଦ ହେଲା ଗୁରୁତର। ଅତି ସୁନ୍ଦରୀ ଗୁଣବତୀ ରାଜାର କନ୍ୟା ପଦ୍ମାବତୀ। ପୁରୀ ରାଜାଙ୍କୁ ବିଭା ଦେଇ ପୂର୍ବୁ ଯେ କଥା ଥିଲା ହୋଇ। ରଥ ସମୟେ କାଞ୍ଚି ରାୟେ ଶ୍ରୀକ୍ଷେତ୍ରେ କଲେ କବିଜୟେ। ଦେଖିଲେ ପୁରୀ ନର ରାଣ କରେ ଚଣ୍ଡାଳ ଆଚରଣ। ସୁନା ପହଁରା ଧରି କରେ ଝାଡ଼ଇ ରଥ ଭକ୍ତି ଭରେ। ଏମନ୍ତ ଦେଖି କାଞ୍ଚି ରାଜା ତାହାଙ୍କ ଆପଣା ତନୁଜା। ବିଭା ଦେବାକୁ ନାହିଁ କଲା ଚଣ୍ଡାଳ ବୋଲି ଗାଳି ଦେଲା। ଏଥିରେ ଓଡ଼ିଶା ରାଜନ କୋପରେ ଅନଳ ସମାନ। ପ୍ରତିଜ୍ଞା କଲେ ଗୁରୁତର ବଳେ ଆଣିଲେ କନ୍ୟା ତାର। ଚଣ୍ଡାଳେ କରିବେ ପ୍ରଦାନ ତେବେ ଯିବ ଏ ଅପମାନ। ରାଜାର ଆଜ୍ଞା ଶିରେ ଘେନି ଧାଇଁଲେ ଓଡ଼ିଶା ସଇନି। ଲାଗିଲା ମହାରଣ ଗୋଳ କାଞ୍ଚି ହଇଲା ଟଳମଳ। ଜିଣିଲେ ଓଡ଼ିଶାର ପତି ବଳେ ଘେନିଲେ ପଦ୍ମାବତୀ। ଆବର ଇଷ୍ଟ ଗଣନାଥେ ଗୋପାଳ ଆଣିଲେ ସାଥେ। ବଟ ଗଣେଶ ନାମ ଦେଇ ଶ୍ରୀମୂର୍ତ୍ତି ପଛେ ତାକୁ ଥୋଇ। ଗୋପାଳ ପାଇଁ ଏକ ଘର ନିର୍ମାଣ କଲେ ଚମତ୍କାର। ଯେ ସତ୍ୟବାଦୀ ନାମ ଗ୍ରାମେ ଶ୍ରୀକ୍ଷେତ୍ର ମନ୍ଦିର ସୁସମେ। ହେଲା ସେ ମଦନ ଗୋପାଳ ଦେବଙ୍କ ଅଧିଷ୍ଠାନ ସ୍ଥଳ। ସାକ୍ଷୀ ଗୋପାଳ ଗୋପୀନାଥ ନାମଟି ଜଗତେ ବିଖ୍ୟାତ। ପରମ ସୁନ୍ଦର ସ୍ୱରୂପ ତ୍ରୈଲୋକ୍ୟନାଥ ଦିଶେ ରୂପ। ଭକତ ନୟନ ଚକୁର ନିର୍ମଳ ପୂର୍ଣ୍ଣ ସୁଧାକର। ଆଶାଇ ଚାତକ ନୀରବ ଆରତ ଭଞ୍ଜନ ଗୋବିନ୍ଦ। ସ୍ୱୟଂ ମହିମା ମହାମେରୁ ଭକତ ବାଞ୍ଚା କଳ୍ପତରୁ। ଦର୍ଶନ ମାତ୍ରକେ ମୁକତି ଯାଚି ଦିଅନ୍ତି ବିଶ୍ୱପତି। ଧନ୍ୟ ହେବେନି ବିପ୍ରବର ତାରିଲ ସଂସାର। ବାନ୍ଧିଣ ଦୃଢ଼ ଭକ୍ତି ଡୋରେ ଟାଣି ଆଣିଲ ବିଶ୍ୱମ୍ବରେ। ଭକ୍ତ ବତ୍ସଳ ପ୍ରଭୁ ବାନା ଉଡ଼ାଇ ଦେଲେ ଭବେ ସିନା। କହଇ ରାମଦାସ ସାର ତୁମ୍ଭ ପାଦେ ମୋ ନମସ୍କାର। ତୁମ୍ଭେ ହଇ ମୋ ଶିକ୍ଷା ଗୁରୁ ତାର ଏ ଭବ ଜଳଧିରୁ। ଶ୍ରୀକ୍ଷେତ୍ରବାସୀ ରାଣୀ ଆବର ଚଇତନ କହେ ଶୁଣିମା ହେଉ ମୁନିରାଏ। ଶ୍ରୀକ୍ଷେତ୍ରେ ରାଜା ରାଣୀ ଦିନେ ଗଲେ ଗୋପାଳ ଦରଶନେ। ଦେଖି ଶ୍ରୀ ଗୋପାଳ ମୂରତି ଲାବଣ୍ୟ ସିନ୍ଧୁ ତନୁ ଜ୍ୟୋତି। ହୃଦରେ ଆନନ୍ଦ ତରଙ୍ଗ ପୁଲକେ ପୂରିଲା ସର୍ବାଙ୍ଗ। ସର୍ବାଙ୍ଗେ ମହାପ୍ରଭୁଙ୍କର ଅଛଇ ନାନା ଅଳଙ୍କାର। ନାସାରେ ନାହିଁ ଏହି ମୋତି ଥିଲେ ସେ ଚୁମ୍ବି ଉଷ୍ଟ ଜ୍ୟୋତି। ତ୍ରିଲୋକ ପାବନ ସୁନ୍ଦର ପରାଏ ଦିଶନ୍ତା ସୁନ୍ଦର। ଥିଲା ଯେ ନାକେ ଆପଣାର ବୃହତ୍ ଜପ ମୋତିବର। ତାକୁ ଦେବାକୁ କଲା ଚିନ୍ତା ନାସାରେ ଛିଦ୍ର ଯେବେ ଥାନ୍ତା। ପିନ୍ଧାଇ ଦିଅନ୍ତି ଏକ୍ଷଣି ଏମନ୍ତ ଭାଳିଲା କରାଣି। ନିଶିରେ ଦେଖିଲା ସ୍ୱପନ ସାକ୍ଷାତ ପରାଏ ବିଧାନ। କହିଲେ ପ୍ରଭୁ ରଙ୍ଗାଧର ଶିଶୁ କାଳରେ ମାତା ମୋର। ମୁଁ ଅପତ୍ୟାଣୀ ବୋଲି ଜାଣ ବିନ୍ଧାଇ ମୋର ନାକ କାନ। ପିନ୍ଧାଇଥିଲେ ମୋତି ନାକେ ହଜିଲା ଯମୁନାର ପଙ୍କେ। ଏବେ ତ ବଡ଼ ବାଞ୍ଛା ମୋର ପିନ୍ଧିବି ତୁମ୍ଭ ମୋତିବର। ଦେବାକୁ ଏମନ୍ତ ମୁକୁତା ମନେ ନ ପାଅ ଯେବେ ବ୍ୟଥା।
ସକାଳୁ ଉଠିକି ସ୍ୱପନେ ଦେଖିଲି ରାଣୀ ଭାବି ମନେ। କେମନ୍ତେ ମନ କଥା ମୋର ଜାଣିଲେ ଗୋପାଳ ଠାକୁର। ମୁକ୍ତ ପିନ୍ଧାଇବାକୁ ଅଳି କରି ମନରେ ଗଲା ଚଳି। ପ୍ରବେଶ ଗୋପାଳ ଛାମୁରେ କହିଲା କାନ୍ଦ କାନ୍ଦ ସ୍ୱରେ। ବିନ୍ଧାଇ ତର ନାକ ମାତା ପିନ୍ଧାଇଥିଲେ ସେ ମୁକୁତା। ସେ ବିନ୍ଧି ଆଜି ଯାଏ ଅଛି ମୋତି ତ ହଜିଣ ଯାଇଛି। ଏଡ଼େ ରଙ୍କୁଣୀ ତର ମାଏ ନଦେଲେ ଆଉ ମୋତିଟିଏ। ଆହା ମୋର ଦୁଃଖୀ ଧନ ମମତି ପିନ୍ଧିବାକୁ ମନ। ଭାବୁକି ଅମୂଲ୍ୟ ମୁକୁତା ଦେଲେ ହେବ ମୋ ମନ ବ୍ୟଥା। ମୁକୁତା ଅବା କିବା ଧନ ଦେଇପାରଇ ମୋ ଜୀବନ। ସର୍ବ ସମ୍ପଦ କରି ଠୁଳ ସମର୍ପି ଦେବି ରେ ଗୋପାଳ। ପତିତ ପାବନ ତୋ ବାନା ମଠାରେ ଦୟା କଲୁ ସିନା। ପିନ୍ଧାଇ ଦେବି ଟେକ ମୁଖ ଯାଉ ମୋ ନାରୀ ଜନ୍ମ ଦୁଃଖ। ବଲିଣ ଧଇଲା ମସ୍ତକ ବଙ୍କାଇ ଦେଇ ପ୍ରଭୁ ବେକ। ଊର୍ଦ୍ଧ୍ୱକୁ ରହୁ ମୁଖ ଗଟି ଲୁଟାଇ ଦେଲେ ଶୁଭା ସୃଷ୍ଟି। ଚାହିଁ ସେ ବଦନର ଗତି ପିନ୍ଧାଇ ଦେଲେ ରାଣୀ ମୋତି। ଦେଖି ପ୍ରଭୁର ପଦ୍ମ ମୁଖ ହରିଲା ସର୍ବ ପାପ ଦୁଃଖ। ମାପା ସେ ଯେସନେ ବାଳକ ତଥା ସଳଖ ପ୍ରଭୁ ବେକ। ହସି ଆନନ୍ଦେ ଦେଲେ ଉଭା ଆହା ଦିଶିଲା କେଡ଼େ ଶୋଭା। କୃତାର୍ଥ ହୋଇଗଲେ ରାଣୀ ଚକ୍ଷୁରୁ ବହିଗଲା ପାଣି। ଉତ୍ସବ କଲା ସେ ଭୁବନେ ପ୍ରସାଦେ ତୋଷି ସର୍ବଜନେ। ଅଦ୍ୟାପି ରହିଛି ସେ ମୋତି ଠାକୁରେ ଉତ୍ସବେ ପିନ୍ଧନ୍ତି। ଲୀଳାମୟ ଯେ ଗୋପୀନାଥ କରନ୍ତି ଲୀଳା ଅପ୍ରମିତ। ଜାଣି ରାଣୀର ଶୁଦ୍ଧ ମନ କଲେ ତା ବାଞ୍ଛା ପରିପୂର୍ଣ୍ଣ। ବାତ୍ସଲ୍ୟ ପ୍ରେମେ ହୋଇ ଭୋଳ ମାଗି ପିନ୍ଧିଲେ ମୁକ୍ତା ଫଳ। ଜାପାଦେ ଲକ୍ଷ୍ମୀ ଠାକୁରାଣୀ ସେବେ ତାକୁ କି ଊଣା ପୁଣି। ପ୍ରେମ ଅଧୀନ ଦଇତାରି ପ୍ରେମରୁ ନ ପାରେ ଉବୁରି। ଧନ୍ୟ ତୁ ରାଣୀ ଜଗନ୍ମାତ ତୋ ପାଦ ଧୂଳି ମୋର ମାଥ। ପବିତ୍ର ହେଉ ରାମ ଦାସ କରୁଣା କର ପୀତବାସ। ସଂସାର ମାୟାରେ ମୁଁ ଜଡ଼ି ପବିତ୍ର ମୁକ୍ତି ପଥ ହୁଡ଼ି। ଅନ୍ଧାରେ ହେଉଛି ଅଣ୍ଡାଳି ପଥ ଦେଖାଅ ବନମାଳି। ରଖାଅ ତୁମ୍ଭ ପାଦେ ମନ ନିସ୍ତାର ଅକିଞ୍ଚନ ଜନ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମୋହନ ଚୈତନ୍ୟ ସମ୍ବାଦେ। ছোট বিপ্র বড় বিপ্র ক্ষেত্রবাসী রানী দাঢ়্যতা ভক্তি বর্ণনে নাম 350 অধ্যায়।